ମୁଇଁ ଆସିଛି ଆଜି ଆପଣଙ୍କର ମାନଙ୍କର ପାଖେ ମୋତେ ଆପଣମାନେ ଟିକେ ଆଶୀର୍ବାଦ ଦେବେ ଆଶୀର୍ବାଦ ନେବା ଦେଇକି ପଦମପୁର ଗାଁକୁ ଆସୁଛେ ଆପଣମାନେ ମୋତେ ଆଶୀର୍ବାଦ ଦେବେ ଆଶୀର୍ବାଦ ଦେଇକିରି ପଦମପୁର ଜିଲ୍ଲାରେ ଭୋଟ ଦେଇକିରି ଶେଷ ଥରେ ଓଡ଼ିଶା ବିଧାନସଭାକୁ ପଠାବେ ଏ ଆଶୀର୍ବାଦ ପାଇବାର କାମନା କରିକି ସମସ୍ତଙ୍କୁ ମୁଁ ଜୁହାର କରୁଛେ ଆଉ ଓଡ଼ିଆ ମାନେ ଯଦି ପଦମପୁର ଲୋକ ପାଇଥିବେ ତ ପ୍ରଦୀପ ପୁରୀକୁ ଭୋଟ ଦେଇକିରି ବିଧାନସଭାକୁ ଜିତେଇକିରି ପଠାବେ ପ୍ରଦୀପ ପୁରୀ ସରକାର ଆମକୁ ଠକି ଭଳି ଦେଇକି ଭାଗି ଗଲେ ଆଉ ଭୋଟ ସରିଗଲା କି କାହାରି ଦେଖା ଯାଉଛି ଯେ କାମ କରିବ ବୋଲି କାମ ନାଇଁ କଲେ ଆମକୁ ଠକିକି ଭାଗି ଗଲେ